ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ 2017 ମସିହା ସୁପରହିଟ୍ ଓଡ଼ିଆ ଆକ୍ସନ ଡ୍ରାମା ଫିଲ୍ମ ବଜରଙ୍ଗ ବିଷୟରେ। ଏହି ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି ବିନି ପଟ୍ଟନାୟକ ଏବଂ ପ୍ରଯୋଜନା କରିଛନ୍ତି ସଚିକାନ୍ତ ଜେନା। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ନୈନା ମିଶ୍ର। ଏହି ତାମିଲ ସୁପରହିଟ୍ ଫିଲ୍ମ ଝିଲ୍ଲାର ଅଫିସିଆଲ ରିମେକ୍। କାହାଣୀ ଆରମ୍ଭ ହୁଏ ଜଣେ ପ୍ରଭାବଶାଳୀ ଏବଂ ନ୍ୟାୟପ୍ରିୟ ଅପରାଧୀ ସର୍ଦ୍ଦାରଙ୍କୁ ନେଇ। ସେ ଜଣେ ପିଲାଙ୍କୁ ନିଜ ପୁଅ ପରି ପାଳନ କରନ୍ତି। ବଡ଼ ହେବା ପରେ ସେହି ପୁଅର ମନରେ ପୋଲିସ ପ୍ରତି ଗଭୀର ଘୃଣା ରହିଥାଏ। କିନ୍ତୁ ପରିସ୍ଥିତି ଏପରି ବଦଳିଯାଏ ଯେ ସେହି ପୁଅକୁ ପୋଲିସ ଅଫିସର ହେବାକୁ ପଡ଼େ। ଏହାପରେ ଆରମ୍ଭ ହୁଏ ଆଇନ ଓ ଭାବନା, କର୍ତ୍ତବ୍ୟ ଓ ପରିବାର ମଧ୍ୟରେ ଜୋରଦାର ସଂଘର୍ଷ। ପୁଅ କି ଆଇନର ପଥ ବାଛିବ ନା କି ନିଜ ବାପାଙ୍କ ପକ୍ଷରେ ଠିଆ ହେବ, ଏହି ପ୍ରଶ୍ନର ଉତ୍ତର ପାଇଁ ଆପଣ ଫିଲ୍ମଟି ଦେଖିବାକୁ ପଡ଼ିବ। ଅଭିନୟ କଥା କହିଲେ ଅମ୍ଲାନ ଦାସ ଜବରଦସ୍ତ ଆକ୍ସନ ଓ ଭାବପୂର୍ଣ୍ଣ ଅଭିନୟ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ନିଜ ଅନୁଭବ ଚରିତ୍ରକୁ ଶକ୍ତିଶାଳୀ କରିଛନ୍ତି। ନୈନା ମିଶ୍ର ମଧ୍ୟ ନିଜ ଭୂମିକାରେ ଭଲ କାମ କରିଛନ୍ତି। ଫିଲ୍ମର ଆକ୍ସନ ସିନ୍, ଡାଇଲଗ ଓ ଭାବପୂର୍ଣ୍ଣ ମୁହୂର୍ତ୍ତ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ପରିବାର, ନ୍ୟାୟ ଓ ପରିବର୍ତ୍ତନ ବାର୍ତ୍ତା ଏହି ଫିଲ୍ମର ସବୁଠୁ ବଡ଼ ଶକ୍ତି। ଯଦି ଆପଣ ଆକ୍ସନ, ଇମୋସନ ଓ ପାରିବାରିକ ଡ୍ରାମା ପସନ୍ଦ କରନ୍ତି, ତେବେ ବଜରଙ୍ଗ ନିଶ୍ଚୟ ଥରେ ଦେଖନ୍ତୁ।